ଆରେ ଅଲିନ୍ ଭଲ ଯିଏ ଗୋଟେ ମିଳିଗୁଡ଼ା ଆମର ପିଲାମାନଙ୍କର କାମ ବିଜୁ ଯୁବ ଜନତା ଦଳ ତରଫରୁ ଆମର ଷ୍ଟାଲିନ୍ ଭଜା ସାଧାରଣ ସମ୍ପାଦକ ଅଛି, ସେ ଆରେଞ୍ଜ କରିଛି। ଆପଣମାନେ ଦେଖୁଥିବେ ଏଇଟା ବିଜେଡ଼ିର ସବୁଠୁ ବଡ଼ ପ୍ରୋଗ୍ରାମ୍। ସବୁବେଳେ ରକ୍ତ ଯୋଗାଇ ଆସିବେ, ରକ୍ତ ହୀନତା ଯୋଗୁଁ କେହି କାହାର ଦେହାନ୍ତ ହଉ ବୋଲି ସବୁବେଳେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚାହାନ୍ତି। ସେଥିପାଇଁ ଏଇଟା ସାରା ଓଡ଼ିଶାରେ ସବୁବେଳେ ବ୍ଲଡ଼ ଡୋନେସନ୍ର କ୍ୟାମ୍ପ ଆମ ଯୁବ ଛାତ୍ର ମହିଳାମାନେ ଏକୁ ବହୁତ ବଡ଼ ଧରଣର କରନ୍ତି। ଆଉ ସବୁ ଜନସାଧାରଣ ମାନେ ଏଥିରେ ବି ବହୁତ ଉପକୃତ ହୁଅନ୍ତି। ମୋ ପରିବାର ତରଫରୁ ଆଜି ଏକ ମେଘା ରକ୍ତଦାନ ଶିବିର ଏଠି ଆୟୋଜନ କରାଯାଇଛି ଗୋପବନ୍ଧୁ ଆୟୁର୍ବେଦିକ କଲେଜର ଏହି ପରିସରରେ। ତ ନିଶ୍ଚିତ ଭାବରେ ସମାଜରେ ଅବହେଳିତ ଲୋକମାନଙ୍କ ପାଇଁ ଯେତେବେଳେ ରୋଗୀଟିଏ ଆସୁଛି, ବ୍ଲଡ଼ଟିଏ ଦରକାର ହେଉଛି ତା'ର, ତେଣୁ ବ୍ଲଡ଼ ରୋଗୀଟି ପାଇବା ପାଇଁ ଆମେ ନିଶ୍ଚିତ ଭାବରେ ଏ କାର୍ଯ୍ୟକ୍ରମଟି ନେଇଛୁ। ରକ୍ତଦାନ ହେଉଛି ଏକ ମହତ୍ ଦାନ ଏବଂ ଜୀବନ ବଞ୍ଚାଇବା ପାଇଁ ରକ୍ତର ଆବଶ୍ୟକତା ରହିଛି। ସାରା ଓଡ଼ିଶାରେ ଯେଉଁଭଳି ଭାବରେ ରକ୍ତଦାନ ଶିବିର କରାଯାଉଛି ବିଭିନ୍ନ ଜାଗାରେ, ପୁରୀ ସହରରେ ଆମେ ଚେଷ୍ଟା କରୁଛୁ ବିଭିନ୍ନ ଜାଗାରେ ଏଭଳି କାର୍ଯ୍ୟକ୍ରମ କରିବା ପାଇଁ। ମୁଁ ଆପଣଙ୍କ ମାଧ୍ୟମରେ ନିଶ୍ଚିତ ଭାବରେ ଯୁବ ସମାଜକୁ ଆହ୍ୱାନ କରିବି ଯେ ସେମାନେ ଆଗେଇ ଆସନ୍ତୁ ଏ କାର୍ଯ୍ୟକ୍ରମରେ ଏବଂ ବ୍ଲଡ଼ ଡୋନେସନ୍ କରନ୍ତୁ ଏବଂ ରୋଗୀଟିର ଜୀବନ ବଞ୍ଚାନ୍ତୁ। ଏବଂ ଜୀବନ ବଞ୍ଚାଇବାରେ ଯେଉଁ ପୁଣ୍ୟ ଥାଏ ଅନ୍ୟ କୌଣସି କାର୍ଯ୍ୟକ୍ରମରେ ସେ ପୁଣ୍ୟ ମିଳେ ନାହିଁ।